ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି। ଆଜିକାଲି ସୋସିଆଲ ମିଡ଼ିଆରେ ପ୍ରାୟ ଚାଲିଛି ଯେ ସେ ଗରିବ ଲୋକକୁ ନେଇ ତାଚ୍ଛଲ୍ୟ କରି ଭାଇ ବହି ଲୋକ ବି କହୁଛନ୍ତି, ସେ ଗରିବ, ଗରିବକୁ ଭାରି ଛୋଟ ଭାଇ ଭାବୁଛନ୍ତି। ମୋ କହିବା କଥା ହେଲା, ଯେଉଁ ଗରିବ ମଲାବେଳେ ଯେଉଁ 6 ଖଣ୍ଡ କୋକେଇରେ ଯିବ, ଯେଉଁ ମାଟିରେ ମିଶିବ, ଗୋଟେ ଧନୀ ଲୋକଟେ ବି ସେଇଭଳିଆ ମିଶିବ। କିନ୍ତୁ ଯେତେବେଳେ ଗରିବ ଲୋକଟା ତାର କିଛି ନଥିଲେ ସେ ଭଗବାନ ଉପରେ ଆଶା ରଖେ ଯେ ନାଇଁ, ଭଗବାନ ମୋର ଯାହା ହେଲା ବି ଭଗବାନ ଅଛନ୍ତି, ମୋର ବଞ୍ଚେଇବେ। କିନ୍ତୁ ଭାଇ, ଯେତେବେଳେ ଧନୀ ଲୋକ ଧନ ଯେତେବେଳେ କିଛି କାମ କରେନି, ସେ କେତେବେଳେ ଡାକେ? ଯେତେବେଳେ ଦେହ ପା ହେଲେ, ଯେତେବେଳେ ବେଶୀ ଅସୁବିଧା ହେଲେ, ସେତେବେଳେ ଡାକନ୍ତି, ଭଗବାନ ଆମକୁ ସାହାଯ୍ୟ କର। ମୋ କହିବା କଥା ହେଲା, ଯଦି ଆପଣଙ୍କ ପାଖରେ ଧନ ଅଛି, ତାହେଲେ ଭଗବାନ ଡାକୁଛ କ'ଣ କି? ତେଣୁକରି ମୋ କହିବାର ଗୋଟେ କ୍ଲିଅର କଥା ଭାଇ, ଧନ ଥିବ କିନ୍ତୁ ସବୁ କର, କିନ୍ତୁ ଭାଇ ମନରେ ଗର୍ବ ରଖନି, ଅହଙ୍କାର କରନି ଯେ ଆମ ପାଖରେ ଧନ ଅଛି। ଭାଇ, ମୁଁ ପର୍ଟିକୁଲାର ମୁଁ ନିଜେ ଶୁଣିଛି। ଭାଇ, ଆମେ ଗରିବ ବୋଲି ମାନୁଛୁ, ଗରିବ ବୋଲି ଆମେ ସ୍ୱୀକାର କରୁଛୁ। ଆମ ପାଖରେ ଧନ ନଥାଏ, କିନ୍ତୁ ଆମ ପାଖରେ ଭଗବାନ ଅଛନ୍ତି। କାରଣ ମୁଁ ନିଜେ ପର୍ଟିକୁଲାର ଶୁଣିଛି ଯେ ଲୋକ ବି କହୁଛନ୍ତି ଯେ ଆମର ପାଖରେ ଧନ ଅଛି, ଆମେ ଭାଇ ବଞ୍ଚିଯିବୁ। ଯେଉଁମାନଙ୍କ ପାଖରେ ଧନ ନାହିଁ, ସେମାନେ ଭାଇ କେମିତି ବଞ୍ଚିବେ? ଭାଇ, ଏତେ ଗର୍ବ କରି ଲୋକ କହୁଛନ୍ତି, କେହି ବିଶ୍ୱାସ ବି କରିପାରିବେ। ମୁଁ ନିଜ କାନରେ ବି ଭାଇ ଶୁଣିଛି, ମାନେ ନିଜେ ପର୍ଟିକୁଲାର। ତାପରେ ଯେତେବେଳେ ସେମାନଙ୍କର ଅସୁବିଧା, ସେତେବେଳେ କ'ଣ ନାହିଁ, ଭଗବାନ ଅଛନ୍ତି ଆମର, ଧନ ଥିଲେ କ'ଣ ହେବ, ଭଗବାନ ଅଛନ୍ତି, ଭଗବାନ ଆମକୁ ବି ସାହାଯ୍ୟ କରିବେ। ଭାଇ, ମୋ କହିବା କଥା ହେଲା, ଯଦି ଏତେ ଗର୍ବ କ'ଣ ବି ଅହଙ୍କାର କରନ୍ତୁନି ଭାଇ। ଗର୍ବ ଅହଙ୍କାର କଲେ ଭଗବାନ ଭାଇ ଟୋଟାଲି ସହିବେନି। ଏଇଟା ଆଦ୍ୟରୁ ବି ଅଛି। ନିଜ ଧନ ଯେତିକି ରୋଜଗାର କରୁଛ, ସମସ୍ତେ ସେତିକି ଖୁସିରେ ରୁହନ୍ତୁ ଭାଇ। କାହାକୁ କେବେ ତାଚ୍ଛଲ୍ୟ କରି ଗରିବକୁ ଦେଖିକି କୁହନ୍ତୁନି କି କାହାକୁ କିଭଳି ମନରେ କଷ୍ଟ ହେଲା ଭଳିଆ ଭାଇ କଥା କୁହନ୍ତୁନି। ସମସ୍ତେ ଭାଇ ପଇସା ରୋଜଗାର କରୁଛନ୍ତି। କିଏ 1000 ଟଙ୍କା ଦିନକୁ ରୋଜଗାର କଲେ, କି 10,000 କଲେ, କି ଜଣେ ଭାଇ 100 ଟଙ୍କା ବି ରୋଜଗାର କରୁଛି। ଯେଝା ଖୁସିରେ ଯେଝା ରୋଜଗାର, ସମସ୍ତେ ସୁଖରେ ରହିବାଟା ଠିକ୍। କାହାକୁ ତାଚ୍ଛଲ୍ୟ କରି ଭାଇ କରନ୍ତୁନି କି ମନରେ କୌଣସି ଗର୍ବ କିମ୍ବା ଅହଙ୍କାର ଭାଇ ରଖନ୍ତୁନି। ମୁଁ କିନ୍ତୁ ଭାଇ ସତ କଥା କହୁଛି। ଭାଇ, ମୁଁ ଯାହା କହିଲି, ମୋ କଥା ଭାଇ କେହି ନେବେନି। ମୁଁ ଯାହା କହିଲି, ମୋତେ ଯେଉଁଟା ଠିକ୍ ଲାଗିଲା ଭାଇ, ମୁଁ ସେଇଟା କହିଛି। ମୋର କଥାକୁ ଭାଇ ରାଗ ରଖିବେନି। ମୁଁ ଭାଇ ମୋ ମନରେ ସତ କଥା କହୁଛି କି କାହାକୁ ଏଇଟା ମୁଁ ଆକ୍ଷେପ କରି କହୁନି। ଯଦି ଭାଇ କାହାକୁ ମୋ ଭିଡ଼ିଓଟି କଷ୍ଟ ଲାଗେ, ଭାଇ ହୃଦୟରୁ ଭାଇ ମୋତେ କ୍ଷମା କରିଦେବେ। ରହିଲି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।